ହ୍ୟାଲୋ ଏଭ୍ରିୱାନ୍, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଦାମୋଦରପୁର ପାଖାପାଖିର ଗୋଟେ ଲୋକେସନ୍। ତ ଆମେ ଯାଇଥିଲୁ ଏଠିକୁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖୁଛନ୍ତି, ମୁଁ ଚାଲି ଚାଲି ଆସୁଛି ଗୋଟେ ସ୍ଲୋମୋ ଭିଡ଼ିଓ ବନେଇବାକୁ। ଆଉ ଦେଖିପାରୁଥିବେ, ଏବେ ହେଉଛି ପାଖାପାଖି ଏ ଜାଗାରେ ହେଉଛି କାଶୀ ଫୁଲ ଗୁଡ଼ା ଅଛି। ଆମ ଆଦିବାସୀରେ କାଶୀ ଫୁଲ କହୁ, ଆଉ ଓଡ଼ିଆରେ କ'ଣ କାଶୀ ତଣ୍ଡି ନା କ'ଣ କୁହନ୍ତି। ଆଉ ଦେଖିପାରୁଥିବେ, ମୁଁ ଯାଇକି ତାକୁ ଫୁଲ ଦେଉଛି ଆଉ ସେ ମୋତେ ଦେଖିକି ହସୁଛି। ଆଉ ମୁଁ ପଛ ଆଡ଼ୁ ମୁଁ ଫୁଲଟାକୁ ବାହାର କଲି ଆଉ ଦେଲି। ଦେନ୍ ଏବେ ଟିକେ ହସିକି ମୋତେ ଟିକେ ହସ ଲାଗିଲା ପ୍ରବଳ। ଆଉ ହାତ ଦେଲା, ମୁଁ ଦେଲି ହାତଟା ମୋର। ଆଉ ୟା ପରେ ଅଜୟ ଆମର ଭିଡ଼ିଓ ବନାଉଛି। ଦେନ୍ ଆମେ ଚାଲି ଚାଲିକା ଗଲୁ। ଏଇଟା ହେଉଛି ପଛରୁ କ୍ୟାମେରା କରାହେଲା ଆଉ ଦେଖିପାରୁଥିବେ କେମିତି କରାହେଇଛି। ଭିଡ଼ିଓ ସୁଟ୍ ପରେ ଆମେ ଆସୁଛୁ ଏବେ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓ ହେଉଛି ଆମର ଷ୍ଟେସନ ବଜାର ପାଖାପାଖି ଗୋଟେ ଯେଉଁଟା ପାଣି ଟ୍ୟାଙ୍କି ଅଛି, ସେ ପାଖାପାଖି। ଏଇଟା ହେଉଛି ରାଜା ସାରଙ୍କ ଷ୍ଟୁଡ଼ିଓ। ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ପୁରୁଣା ଗୀତ ଗୁଡ଼ା ସୁଟ୍ କରାହୁଏ ଏଠି ଆଉ ଭଏସ୍ ଡବ୍ ବି କରାହୁଏ। ଆଉ ଏଇଟା ଏବେର ନୁହଁ, ବହୁତ ପୁରୁଣା, ଯେତେବେଳେ କ୍ୟାସେଟ୍ ଯୁଗର। ଠିକ୍ ଅଛି। ଆଉ ମୁଁ ବସି ବସି ମୋତେ ପ୍ରବଳ ଭୋକ ଲାଗୁଥାଏ ଆଉ ମୁଁ ଭାବୁଥାଏ ଯେ କେତେବେଳେ ସରିବ, କେତେବେଳେ ସରିବ। ମୁଁ ବସି ବସି ବହୁତ ବୋରିଂ ଲାଗୁଥାଏ। ଆଉ ଜାଣିଥିବେ, ଯିଏ କାମ କରିବନି ତାକୁ ବୋରିଂ ଲାଗିବ। ଆଉ ଏଇଟା ହେଉଛି ଷ୍ଟୁଡ଼ିଓ ତାଙ୍କର, ଏଇଭଳିଆ ଅଛି ତାଙ୍କର। ଆଉ ଭଲ ଭିଉ ଅଛି, ଭାଇବ୍ ଭଲ ଲାଗୁଛି। ଆଉ ଏଇଟା କିଛି ଭାଇବ୍ ହେଉଛି ଷ୍ଟୁଡ଼ିଓ ଭିତର ଇଣ୍ଟେରିୟର। ଆଉ ଭାନୁ ଭାଇ ଆସିଛନ୍ତି, ତାଙ୍କ ସହିତ ଆମ ମ୍ୟାଡ଼ାମର ଗୀତ, ମାନେ ସେମାନେ ଦୁଇ ଜଣ ଗାଇବେ। ଆଉ ମୋତେ ମ୍ୟାଡ଼ାମ ଦେଖି ହସୁଛି। ଦେଖିଲା ବେଳକୁ ମୋତେ ପ୍ରବଳ ଭୋକ ଆଉ ସମ୍ଭାଳି ପାରୁନି। ମୁଁ ଜିଭ ଦେଖେଇଛି, ହସ ବି ବାହାରୁନି ମୋର। ଆଉ ଏପଟେ ଦେଖିପାରୁଥିବେ, ଏବେ ଷ୍ଟୁଡ଼ିଓ ବାସନ କରାହେବ ଆଉ କ୍ୟାମେରାମ୍ୟାନ୍ ଆସିଛନ୍ତି ଆମର ବାପି ଭାଇ। ଏବେ ମ୍ୟାଡ଼ାମ ଆମର ରେଡ଼ି ହେଉଛନ୍ତି ମେକଅପ୍ ସେକଅପ୍ ଲଗେଇକି। ଆଉ ଭାନୁ ଭାଇ ସେପଟେ ହସୁଛନ୍ତି, ପଗଡ଼ି ବାନ୍ଧିଛନ୍ତି ମୁଣ୍ଡରେ। ଆଉ ସରିଲା, ଦେନ୍ ଆମେ ଯାଉଛୁ ଘରକୁ। ଏଇଟା ହେଉଛି ତାଙ୍କର ସିଡ଼ି, ଓହ୍ଲିଲୁ ଆମେ। ୟା ପରେ ସେ ଫାଷ୍ଟ ବାହାରିଲା, ମୁଁ ସେକେଣ୍ଡ ବାହାରୁଛି। ଆଉ ଏଇଟା ହେଉଛି ତାଙ୍କର ଗେଟ୍, ମୁଁ ଲଗେଇଲି। ଆଉ ତାଙ୍କର ଏଇ ପାଖାପାଖିରେ ଟିକେ ଗାଡ଼ି ରଖିବା ପାଇଁ ଟିକେ ଜାଗା ନାହିଁ, ତ ଗାଡ଼ିଟାକୁ ଆମେ ବହୁତ ଆଗରୁ ରଖିଛୁ। ଟିକେ ସ୍ପେସ୍ ଅଛି, ବୁଲିବା ପାଇଁ ବି ସ୍ପେସ୍ ନାହିଁ। ଆଉ ଦେଖିପାରୁଥିବେ, ଗାଡ଼ିଟା କେଉଁଠି ରଖା ହେଇଛି ଗୋଟେ ସାଇଡ଼୍ରେ। ଆଉ ପଛଆଡ଼େ ଗୋଟେ ଦେଖୁଥିବେ, ସ୍କୁଟି ଗୋଟେ ଛିଡ଼ା ହେଇଛି। ଆଉ ଏତେ ସ୍ପେସ୍ ବି ନାହିଁ, ଆଉ ଗୋଟେ ଗୋଟେ ଗଳି ଗଳି ଟାଇପ୍ର ଜାଗା। ତାପରେ ଆମେ ଯାଉଛୁ, ରିଟର୍ନ କରୁଛୁ ଏବେ। ଆଉ ଦେଖିପାରୁଥିବେ, ଏବେ ଏ ରାସ୍ତାଟା କେମିତି ଗଳି ଟାଇପ୍ର ଦେଖାହେଉଛି ଆଉ ବହୁତ ଭିତରେ ଅଛି ରାସ୍ତାଟା, କେନାଲ ଟାଇପ୍ର ଅଛି। ଆଉ ଆମର ମ୍ୟାଡ଼ାମ୍ ଦେଖୁଛନ୍ତି କେମିତି ବସୁଛନ୍ତି। ଆଉ ଚାଲିଛି ଏଇଭଳିଆ। ଆଉ କଥା ହେଇ, କଥାବାର୍ତ୍ତା ହେଇକି ଆମେ ଆସୁଛୁ। କହୁଛୁ ଯେ ଆମେ ଏପଟେ ମାନେ ରାସ୍ତା ଗୋଟେ ବହୁତ ଗଳି ଟାଇପ୍ର ଅଛି। ଆଉ ଆଉ ଜାଣିପାରୁଥିବେ, ଟାଉନ୍ ଭିତରେ ତ ଗଳି ଟାଇପ୍ର ରାସ୍ତା ରହିବ ଆଉ ପ୍ରବଳ ଘର, ପ୍ରବଳ ଦୁଆର ଥିବ। ଆଉ ମୁଁ ଭାବୁଛି ଯେ କେତେବେଳେ ଘରକୁ ଯିବି ଆଉ ଖାଇବି। ଠିକ୍ ଅଛି, ଚାଲିଛି, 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 ଚାଲିଛି ଏଭଳିଆ ଆମର ଜର୍ନି। କ'ଣ ଆଉ କହିବି? ଦେନ୍ ଆମେ କଥାବାର୍ତ୍ତା ହେଲୁ। ଦେନ୍ ଆମର ମ୍ୟାଡ଼ାମ୍ କହୁଛନ୍ତି ଯାଇକି ଟିକେ ଆମେ ଖାଇବା, ପ୍ରବଳ ଭୋକ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଅଛି ଛୁଆମାନଙ୍କ ପାଇଁ ଆଉ ରାଇଟ୍ ସାଇଡ଼୍ରେ ଗୋଟେ ପାଣି ଟାଙ୍କି ଅଛି, ପ୍ରବଳ ବହୁତ ବଡ଼। ତ ଏବେ ଦେଖିପାରୁଥିବେ, ମ୍ୟାଡ଼ାମ୍ କ୍ୟାମେରା ଧରିଲେ ଆଉ ସ୍ମାଇଲ୍ ଟିକେ ଦେଲେ, ଏକ୍ସପ୍ରେସନ୍ ଦେଉଛନ୍ତି, ହାତ ଟିକେ ହଲେଇଲେ ଆଉ ଆଉ ମୋତେ ଟିକେ ଦେଖେଇଲେ। ମୁଁ କହୁଛି, ମୋତେ ଟିକେ ଦେଖା। ଦେନ୍ ଦେନ୍ ଠିକ୍ ଅଛି, କେମିତି ଲାଗିଲା ମୋତେ?